ଯେ ନା ମୁଁ ଛୁଇଁ ପାରୁଛି ଆକାଶ, ନା ମୁଁ ତୁଟେଇ ପାରୁଛି ମାଟିର ମୋହ। ନା ମୁଁ ଛୁଇଁ ପାରୁଛି ଆକାଶ, ନା ମୁଁ ତୁଟେଇ ପାରୁଛି ମାଟିର ମୋହ। ମାଟି ଆଉ ଆକାଶ ମଝିରେ ମୁଁ ଏକ ଅସମାପ୍ତ କୋହ। ଗଛ ଗଛର ଅବସ୍ଥା ସତରେ ଠିକ ସେଇଆ। ତେଣୁ ଆମେ ଗୋଟେ କଥାକୁ ମାନି ନେବାକୁ ପଡ଼ିବ, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ ସବୁ ଦୁଃଖ ସବୁ ଲୁହ ସହିଯାରେ, ଯିଏ ସହିଛି ସେ ସମ୍ପର୍କକୁ ଆପଣେଇ ପାରିଛି। କଥାଚିତ୍ର କାବେରୀ ବନବିହାରୀ ପଣ୍ଡାଙ୍କର ରଚନା ଏବଂ ବାସୁଦେବ ରଥଙ୍କର ସଙ୍ଗୀତ ସଂଯୋଜନାରେ ସମୃଦ୍ଧ ଏହି ଚମତ୍କାର ଗୀତ ବୋଧହୁଏ ସେତେବେଳେ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଥିଲା। ମନୋଦ କରିବି ଓମ୍ ପ୍ରକାଶଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ। ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ ଉପସ୍ଥିତ ସମସ୍ତ ଗୁରୁଜୀ ଗୁରୁମା ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। Oh,
धन्यवाद। यह ही प्रमाणित करुच्छे मैंने काले जिते बड़े ये महाविद्यालय एरुंडी डेईबे से अनुष्ठान अनेक सुनाम साउंटे।